बच्चों भाई पचपड़ लोक सब उठे आगे बेचतु आम कमिटी भाई मैं कहूँ लोक आगे बेची बेची नियंतु वीडियो फोटो
కాన్నవే అదే Master, my house is very big house. It's commands. It's a pocket in मोबाइल मजबूत दे अच्छा ओके अच्छा अंकर आनी कसिया मारा करूची बंदना आशिका कमारे नाउची सुको
आया उचल हईण खरा हईण के भागिन दुलिया दंड ओथरा चढ़ाए दंड सफल माना
ଟାଣି ରେ ସାଗର ସାଗର ବଢିଆ ଲାଗେ ସବୁ ନତମସ୍ତକ ହବ ସେଇଠି ଟାଣି ତାକୁ ଦେ ହଁ ଏଠି ଦେ ଅନ୍ତ କଣ ଲାଗି ଖାଇବାକୁ ମଣିମାଙ୍କର କାମ ଲାଗିଛି ଆଜି ହବନି ଖାଇବ ପଛକୁ ଯିବ टाइम केतरा पचार गाँ लोक पचार टाइम दीटा ऊपर ଗାଁ ଲୋକ କଣ କରିବେ ତାকে ଦେବେ ନା ଦେବେ भोक उपचार ମଣିମାଙ୍କର କାମ କେମିତି ହବ ଦେଖେ कौन काम अच्छी ମହାଦୀପ ଲାଗିବ ए जोड़ाइबा दुकान में अंदावा ନାଇଁ ନାଇଁ ହବନି आओ ଆମର କଟା ବଟା ଫୁଟା ବୁଝିଲ ନା हेलो हबनी ନା କାଲ ଆଣିକିରି ଜଡ଼ା ପେଡ଼ିବାକୁ ପଡ଼ିବ जोड़ा पेड़ी हो ହଁ ଆମର ସେ ପୁରୁଣା ସାଙ୍ଗଟା ଅଛି ପୁଣି ଘରଟା ଅଛି ହଁ ତୁ ଭଲ ଚେକ୍ କରୁଛୁ ନା ଚେକ୍ କଲେ କାଲି ଟିକେ ବୁଲେଇଥିଲି ନହେଲେ ମାଡ଼ ହେଇଯିବ ତି ଅସୁବିଧା ହବ ନା ଅସୁବିଧା ମୁଁ କାହିଁ ଭୋଗ କରିବି ମୁଁ ଆଉ କାହାକୁ ଗୋଟେ ଦି ହେଲେ ସାଉକାରେ ଆଉ ନୂଆ କିଣିବାନି କିଣି ଆଣି ପୁରୁଣା କାଲି ବୁଲିଥିଲା ବା ବୁଲିଥିଲା ହଁ ହଉ ଯା ଯା ଦେଖେ ଯା ବୁଲିଆ ହଁ अरे नटरा ସାଉକାରେ ହଁ ବଡ଼ ମେଟ୍ରେ ହେଇଲା କଣ ହେଲା ରେ ସେଟା ପାଟି ସେଟା ପାଟି ତତେ ମୁଁ କହିଲି ବୋଲେ ରେ କାଲି ବୋଲିଥିଲା ମୋର ଭୁଲ ହବା ଚେକ୍ କରିଥାନ୍ତୁ ନା ଗାଁ ଲୋକଟା ଯାଇଛି କିସ ହେଇଛି ମୁଁ ତାକୁ ଦେଖିନି ଦେଖେ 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 ସାଉକାରେ 102 ଫୋନ କର 102 ଏଠି କିଛି ଡେଲିଭରି ହଉଛି କି 102 ଫୋନ କରିବି ଏଇଟା ତ ନେଳି ଲାଇଟ୍ 108 ସେଟା 108 ଓ 108 ହଁ ଆଉ ମୁଁ ଜାଣିଛି ମୁଁ 102 ଦେଖ ଦେଖ ବୁଲେଟ ବୁଲେଟ ଗାଇଲେ ସେଟା ବ୍ଲଡ ଗୁଡାକ ଏ ଯୋଉ ଅଙ୍ଗ ହଁ ବ୍ଲଡ ବ୍ଲଡ ହଁ ମେଡିକାଲ ଗଲେ କେସ୍ ହବ କେସ ହବ ସତ କଥା ମେଡିକାଲ ନବାନି ଏ ଗାଁର କେସ୍ ଆମେ କାହିଁ ନବା ଆମର ମଣିଆ ପାଖରେ ଶରଣ ପଡ଼ିଲେ ଭଲ ହେଇଯିବ ଆଉ ତମେ ଦି ବାରି ପକଉନ ମୁଁ ଛାଡ଼ିଦେବି ହଁ ମୋ ପୁଅଟା ମୋ ପୁଅଟା କିଏ କାମ ଭଳିଆ ଦୋଷୀ ବାଙ୍ଗରା ଅଛନ୍ତି ଆଜିକାଲି ଏଡି ଏଡି ଯାଉଛନ୍ତି ଗାଁ ଲୋକ ସମସ୍ତେ କହିବେ କିଏ କାମ ତାରି ନିଶ ଦାର ପାଚୁଛି ସିଏ ଆଗା ପାଚୁଛି ଆଜିକାଲି ପିଲାଙ୍କ ପାଚୁ ସିନ୍ କହିଲା ହବ କି ବାଳକି ଜାଣିବ କାହାର କଥା ନାଇଁ ବାଳ ଏବେ ପିଲାଙ୍କ ପାଚୁ ତେଲ କାମ ହେଲାନି ତେଲ ତେଲ କେତେରୁ ଗଲା କାଇଁ ଆଣୁ ଦେଖିଆ ଭଲ ଲାଗେ ଥଣ୍ଡା ଥଣ୍ଡା
ବଢିଆ ରହିଛି ହଁ ଯେ ସାହୁକାର ଖାଲି କହିଲେ ହେଇଯିବେ ପଦାରେ ଗୋଟେ ସାଇ ଭାଇ 5 ଲୋକ ହଁ ବୋଲି କହେ ରଖିଛ ଆଉ ପଚାରେ କି ନେଇଛି ତେଲଟା କି ନେଇଛି ଆମର ତାଙ୍କ ଆଗ ମ୍ୟାନେଜର ତାଙ୍କୁ ପଚାର ହଁ ତାଙ୍କୁ ଆଉ ପଚାର ବ୍ୟାଗ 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 ଦେଲା ତାଙ୍କୁ ଆଉ ପଚାର ସାହୁକାରେ ହଁ ତେଲ ହେଇଲା ହେ ଋଷିପୁତ୍ରେ ଜଣା ତିଆରି ହେଲା ବଢିଆ ଭାବରେ ସବୁ ନତମସ୍ତକ ହବ ମଣିମାଙ୍କର ସେବା କରିବା ପାଇଁ ମଣିମାଙ୍କର ହୁକୁମ ହେଲା ମଣିମାଙ୍କର ପାଠ ଗଣାରେ କୁଅଟିଏ ଖୋଳ କି ବର ମାଲଟା ମୋଟର ଲାଗି ପାଣି ଉପରେ ଉଠିବ ମଣିମାଙ୍କର କାମ ବର ମାରିଲେ 1.5 ଲକ୍ଷ ଖର୍ଚ୍ଚ ହବ ସବୁଦିନ ପାଇଁ ରହିଯାଉଛି କୋଉ କୁଳାଲି ଆଣି କୋଡୁ ଦିଟା ଆଣିବୁ ନା ଆଣିବାକୁ ପଡିବ ପାଖରେ କି ଗାଁ ଅଛି ମୁଁ ଜାଣିଛି କୁଆଡେ ଯାଇତେ ଦେଲେ କି ଗାଁ ଅଛି ରେ ଶାସନ ପତ୍ର ଅଛି ଚିକରେଟା ଅଛି ପାଖ ପାଖ କିଛି କିଛି ଅଛି ଗାଁ ଗୁଡାକ ଅଛି ଦେଖିଆ ଯାଉଛି ନହେଲେ ନା ଆକେ ଦେଲୁ ଖୋଲିଲେ ବିଶ୍ୱାସ ଲାଗୁଛି ପୁରା ଖାଲ କରୁଛେ ଆଉ ସାହୁକାରର କଣ ସାହୁକାରର କି ତା ମାର କି ଲଗା କଣ କିସ କହିଲା ଆଗ ଦିନକୁ ଧରିଯା କଥା ଆସରେ ସାହୁକାରେ କଣ ହେଲା ଏଠି ଦିଟା ଖୋଳିଆରେ ଆଣିଲି କୋଉ ଖୋଳାଳି ଆଣିଲ ହଉ ମଣିମାଙ୍କର ପାଠ ଗଣାରେ କୁଅଟିଏ ଖୋଳା ମଣିମାଙ୍କର ପାଟ ଅଗଣାରେ କଣ ଖୋଳା ହେଲେ ତାଙ୍କେ ବୋଲୁଛନ୍ତି ଆମର ରେଟ୍ ଛିଡ଼ ବୋଲୁଛନ୍ତି ଫାଷ୍ଟରେ ହଁ ଛିଡ଼ିଥିଲା ରେଟ୍ କିନ୍ତି ରେ ମାଇପୁ ଦବ ନା ଗାତୁ ଦବ ବୋଲଛି କଣ ମାଇପ ନାଇଁ ରେ ସେଟା ମାପ ମାପ ଶୁଭିଲାନି କି ରେ ତାଙ୍କେ ପଶ୍ଚିମକୁ ଦେଖିଲେ 25 ପଇସା ହେଇଯିବ 25 ପଇସା କି ରେ 25 ପଇସା ଦେଲା ରେ ଆଣ୍ଟେଇକି ଦଉଣ୍ଡେ ଆଣ୍ଠେଇ ନାଇଁ ରେ ଆଠିଲି ତାର ପାଟି ଲାଗୁଛି ମୋ ପାଟି ଲାଗୁଛି ସେଥିପାଇଁ ଯାଇଛି ଘରେ ପଡୁଛି ପଡୁଛି ମୁଁ ଦେଲି ତମେ ନା ହଉ ସାହୁକାରେ ୟାର ବଣ ପାହାଡ ପର୍ବତ ନାହିଁ ସମୁଦ୍ର ଏରିଆରେ ପଡବା ଏ ଗାଁରେ ପତ୍ର ପଡିଆ ପଥର ଏବେ ମାଟି ଖୋଳିଲା ବେଳକୁ ଭିତରେ ବନେଇବା ପଥରରେ ସେଟା ସିଧା ପଥର ପଡିଲା ପଥର ପଡିଗଲା ଦୌଡ଼ି ଆଣିବାକୁ ପଡିବ ଆଉ ମାଗୁଛି ତାକୁ ପଚାରିବା କିଏ ଦଉଛି ତମ ଗାଁରେ କିଏ ଗୁଣିଆ ଅଛି ଗାଁରେ ଗୁଣିଆ କିଏ ନାହିଁ ଗୁଣିଆ କଣ କରିବୁ ସେ
କହିଲେ ଡౌରିଆ ଆଣେ ବୋଲି ଡౌରିଆ କି ଡౌରିଆ କି ହଁ ପଥର ଫୁଟିଆ ଡౌରିଆ ଅଲଗା ଅଛି ପଥର ଫୁଟେ ଡೌରିଆ ଅଲଗା ଗୋଟେ ବେକରେ ହାତରେ ନାଇଁ ପଥର ଫୁଟିଆ ଡౌରିଆ ଏଇଟା ଅଲଗା ଯା ହେନ୍ତା ଯା ହଉ ମୁଁ ଆଣିଲି କିସ କରି ଆଣିଲି ଯେ କାମଟି କରିବା ଗାଁରେ ଟିକେ ଗରିବ ଗାଁଟା ପୁରା କଣ ଲାଗି ଆଉ ଦେଖ 1 2 3 4 ଆଉ ଖାସ କରି ଗୋଟେ ଆଙ୍କର ବୁଲେଟଟା ଲାଗିଛି 5 ଏନେ ଗୋଟେ 6-7 ଘର ଘୁଞ୍ଚେ ଆଉ ଘରେ ଆଗୁଛି ଆଉ ନହେଲେ ତାଙ୍କର ଭାଙ୍ଗିଲା କରିବା ପେପର ଟିକେ ଛପେଇ ଦେବା କଣ ହେଲା ରେ ପଥର ଫୁଟିଲା ହଁ ସାଉକରେ ହଁ ଦେଖିଲ ଆଙ୍କ ଗାଁରେ କୁଣ୍ଡା ପତ୍ର ସେତେବେଳେ ହଳଦୀ ବାଟିଲୁ ସେ ମିଟର ମାଇକି ନାଥିଲା ସରିଗଲା କୁଣ୍ଡା ପତ୍ର ହେଲେ ଆଉ ଫୁଟିଲେ ଆଉ ସେ ଭିତରେ ସେ କିନି ଯୋଉ କାଉ କହି ଦଉଛି କେତେ ନିର୍ମଳ ହେ ଭଲ ନିର୍ମଳ ହେଇଛି ରେ ଯେ ଖାଲି ନା କିନ୍ ଜାଣିଆ କିନ୍ ଜାଣିଆ ଏ ପିଲା ପାଣ୍ଡା ଖାଲି ନା ମିଠା ଚାଖିରି ଆଉ କିଛି କରୁନ ହାତ ଦେଖ ଚାଖି କଣ ହେଲା ପିଲା ପାଣ୍ଡା ଶିଖିଥିଲା ହେଲା ଯେ ପିଲା ଲୋକ ତୁଣ୍ଡ ଝିକିଦେଲା ମାଗିଥିଲେ ଅଧୁରୁ ଦେଇଦେତେ ଯେ ତୁ ଯେ ପିଲା ଲୋକ ତୁଣ୍ଡ ଝିକିଦେଲା କଣ କରିବ ସିଏ ଢାଳିଲା ଝିକିଦେଲା ପକେଇଦେଲା କଣ ନାହିଁ ମୋର ପିଲା ନଥାବସ୍ଥା କହ ମଣିନାୟକର ସେବା କରିବା ପାଇଁ ମଣିନାୟକର ହୁକୁମ ହେଲା ମଣିନାୟକର ପାଇଁ ମନ୍ଦିରଟିଏ ତିଆରି କର ତମ ଘରେ ମାହାପୁର ନାହିଁ ଅଛି ଘର ଇଷ୍ଟ ସେଇଟା ତାଙ୍କର ଘର ଇଷ୍ଟ ଘର ଘର ଇଷ୍ଟ ଘରେ ରହୁଛି ଘରେ ରହିବନି ହେଲେ ମନ୍ଦିର କରିବାକୁ ପଡିବ ମନ୍ଦିର ତିଆରି କରିବାକୁ ପଡିବ ସାଉକାରେ ବଡ ଦୁଃଖର କଥା କଣ ଆମର ଗୋଟେ ପୁରୁଣା ନୀତିଟା ନଥିଲା କର୍ଣ୍ଣାଟକରେ ରହୁଥିଲା ମରିଗଲା ନହେଲେ ସିଏ ବଢିଆ କାମ କରୁଥିଲା